ମାତା ଲକ୍ଷ୍ମୀଙ୍କ ପରି ଶଙ୍ଖର ଉତ୍ପତ୍ତି ମଧ୍ୟ ସମୁଦ୍ରରୁ ହୋଇଅଛି। ତେଣୁ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ଦିଆଯାଇଅଛି। ତେବେ ନିୟମ ପୂର୍ବକ ଶଙ୍ଖର ପୂଜା ଆରାଧନା କଲେ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ତେବେ ଆଜିର ଭିଡିଓରେ ଚାଲନ୍ତୁ ଜାଣିବା ଶଙ୍ଖ ବିଷୟରେ 30ଟି କଥା। ଭିଡିଓରେ ଯେଉଁ ତଥ୍ୟ ମୁଁ ସେୟାର କରୁଛି, ତାହା ବିଭିନ୍ନ ଅନଲାଇନ ଏବଂ ଅଫଲାଇନ ସୋର୍ସରୁ ନିଆଯାଇଅଛି ଏବଂ ବିଭିନ୍ନ ଶାସ୍ତ୍ର ଉପରେ ଆଧାରିତ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁ ଘରେ ସକାଳ ସନ୍ଧ୍ୟାରେ ଶଙ୍ଖ ବଜାଯାଏ, ସେଇ ଘରେ କେବେ ହେଲେ ଧନର କମି ହୁଏ ନାହିଁ। ଶଙ୍ଖର ଧ୍ୱନି ବାତାବରଣକୁ ଶୁଦ୍ଧ କରିଥାଏ। ସକାଳେ ସନ୍ଧ୍ୟାରେ ଶଙ୍ଖ ବଜାଇବା ଦ୍ୱାରା ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ପୁତ୍ର ପ୍ରାପ୍ତି ହୁଏ, ପିତୃଦୋଷ ଶାନ୍ତ ହୁଏ, ବିବାହ ଆଦିରେ ଆସୁଥିବା ବାଧାବିଘ୍ନ ମଧ୍ୟ ଦୂର ହୁଏ। ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଡାହାଣ ହାତରେ ଶଙ୍ଖ ଶୋଭା ପାଉଥିବାର ଦେଖାଯାଏ। ତେଣୁ ଶଙ୍ଖକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଉଭୟଙ୍କର କୃପା ପ୍ରାପ୍ତ ହୁଏ। ଶଙ୍ଖ ଭିତରେ ଜଳ ଭର୍ତ୍ତି କରି ତାକୁ ଘର ସାରା ଛିଞ୍ଚିବା ଦ୍ୱାରା ଘରେ ଶାନ୍ତିର ବାତାବରଣ ଆସେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶଙ୍ଖ ଧ୍ୱନିକୁ ବହୁତ ମହତ୍ଵ ଦିଆଯାଏ। ବୈଜ୍ଞାନିକ ମାନଙ୍କ ମତ ଅନୁସାରେ ଶଙ୍ଖ ଧ୍ୱନି ଗୁଞ୍ଜିବା ଦ୍ୱାରା ବାୟୁରେ ଥିବା ଜୀବାଣୁ କୀଟାଣୁ ନଷ୍ଟ ହୁଅନ୍ତି ଏବଂ ବାତାବରଣ ଶୁଦ୍ଧ ହୁଏ। ତେଣୁ ଯେଉଁ ଘରେ ସକାଳେ ସନ୍ଧ୍ୟା ଶଙ୍ଖ ଧ୍ୱନି କରାଯାଏ, ସେଇ ଘରେ ରୋଗ ଜୀବାଣୁ ମଧ୍ୟ ନାଶ ହୁଅନ୍ତି। କୁହାଯାଏ, ଶଙ୍ଖ ବଜାଇବା ସମୟରେ ଫୁସଫୁସର ବ୍ୟାୟାମ ହୋଇଥାଏ। ଫଳରେ ଶ୍ୱାସ ସମ୍ବନ୍ଧୀୟ ଯେକୌଣସି ରୋଗ ଥିଲେ ସେଥିରୁ ଉପଚାର ମିଳେ। ଶଙ୍ଖରେ ଜଳ ରଖି ଭଗବାନ ବିଷ୍ଣୁଙ୍କର ଅଭିଷେକ କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଅନ୍ନର ଭଣ୍ଡାରରେ ରଖିଲେ କେବେ ହେଲେ ଅନ୍ନର କମି ହୁଏ ନାହିଁ। ବିନା ଶଙ୍ଖନାଦରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ କିମ୍ବା ସମ୍ପନ୍ନ ମଧ୍ୟ ହୋଇପାରେ ନାହିଁ। ଶଙ୍ଖ ଧ୍ୱନିକୁ ଭୂତ, ପ୍ରେତ ଏବଂ ପିଶାଚ ମାନେ ମଧ୍ୟ ଡରନ୍ତି। ତେଣୁ ପ୍ରତ୍ୟେକ ଦିନ ଘରେ ଶଙ୍ଖ ଧ୍ୱନି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଶଙ୍ଖ ଧନ ସମ୍ପତ୍ତି ଏବଂ ସଫଳତାକୁ ଆକର୍ଷିତ କରିଥାଏ। ତେଣୁ ପ୍ରତ୍ୟେକ ମଣିଷ ନିଜ ପୂଜା ଘରେ ଶଙ୍ଖ ନିଶ୍ଚୟ ରଖିବା ଉଚିତ। ତେବେ ନିଜ ପୂଜା ଘରେ ଶଙ୍ଖ ରଖିବାର କିଛି ନିଶ୍ଚିତ ନିୟମ ରହିଅଛି। ଶଙ୍ଖକୁ କେବେ ହେଲେ ଭୂମି ଉପରେ ରଖିବା ଅନୁଚିତ। ଶଙ୍ଖକୁ ସର୍ବଦା ରୂପା କିମ୍ବା ପିତ୍ତଳ ନିର୍ମିତ ଷ୍ଟାଣ୍ଡ ଉପରେ ରଖନ୍ତୁ। କେବଳ ପୂଜା କରିବା ସମୟରେ ଶଙ୍ଖରେ ପାଣି ଭରି ରଖିବା ଉଚିତ। ଅନ୍ୟ ସମୟରେ ଶଙ୍ଖରୁ ପାଣି ବାହାର କରିଦେବା ଉଚିତ। ତେବେ ଅପବିତ୍ର ଅବସ୍ଥାରେ କେବେ ହେଲେ ଶଙ୍ଖକୁ ସ୍ପର୍ଶ କରିବା ଉଚିତ ନୁହଁ। ଶଙ୍ଖ ବଜାଇ ସାରିଲା ପରେ ଅଇଁଠା ଶଙ୍ଖକୁ କେବେ ହେଲେ ପୂଜା ଘରେ ରଖିବା ଅନୁଚିତ। ଶଙ୍ଖକୁ ଧୋଇ ତାକୁ ଶୁଖିଲା କପଡ଼ାରେ ପୋଛି ସସମ୍ମାନର ସହିତ ପୂଜା ସ୍ଥାନରେ ରଖିବା ଉଚିତ। ତେବେ ପୂଜା ସ୍ଥାନରେ ଦୁଇଟି ଶଙ୍ଖ ରଖିବା ଅତ୍ୟନ୍ତ ଅଶୁଭ। ପୂଜା ରୁମରେ ଶଙ୍ଖକୁ ଏପରି ଭାବରେ ରଖିବା ଉଚିତ, ଯେମିତି ଶଙ୍ଖର ମୁନିଆ ଅଂଶ ଭଗବାନଙ୍କ ଆଡକୁ ମୁହାଁଇଥିବା ଦରକାର। ତେବେ ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ଶଙ୍ଖକୁ କେବେ ହେଲେ ପୂଜା ଘରେ ରଖିବା ଅନୁଚିତ। ପୂଜା କରିବା ସମୟରେ ଧ୍ୟାନ ଦିଅନ୍ତୁ, ଶିବ ଭଗବାନ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଶଙ୍ଖରେ ରଖାଯାଇଥିବା ଜଳ ଚଢାଯାଏ ନାହିଁ। କୌଣସି ପୂଜା ସମୟରେ ଶିବଲିଙ୍ଗ ପାଖରେ ଶଙ୍ଖ ରଖିବା ଅନୁଚିତ। ବହୁତ ଲୋକ ଛୋଟ ଛୋଟ ଶଙ୍ଖକୁ ଶୋ ପିସ୍ ହିସାବରେ ଘରେ ଏଠି ସେଠି ଝୁଲାଇ ରଖିଥାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟକାରକ। ବସନ୍ତ ପଞ୍ଚମୀ ଏବଂ ନବରାତ୍ରି ଦିନ ଶଙ୍ଖ କିଣିବା ଅତ୍ୟନ୍ତ ଶୁଭକର। ଶଙ୍ଖରେ ଗଙ୍ଗା ଜଳ ଭର୍ତ୍ତି କରି ପୁରା ଘରେ ଛିଟା ମାରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ବିନା କାରଣରେ ଶଙ୍ଖ ବଜାଯାଏ ନାହିଁ। ପୂଜାର ଆରମ୍ଭରେ ଏବଂ ପୂଜା ଶେଷ ହେବା ସମୟରେ ଶଙ୍ଖ ବଜାଇବା ସର୍ବୋତ୍ତମ। ତେବେ ନିଜ ଘରେ ପୂଜା କରୁଥିବା କିମ୍ବା ବଜାଉଥିବା ଶଙ୍ଖକୁ ଅନ୍ୟକୁ ବଜେଇବା ପାଇଁ କିମ୍ବା ପୂଜା କରିବା ପାଇଁ ଦେବା ଅନୁଚିତ। ଶଙ୍ଖ ବିଷୟରେ ଏହି ତଥ୍ୟ ସବୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you for watching.